ଦେଖନ୍ତୁ, ଗତ 28/12/2023 ତାରିଖ ଦିନ ଏଟ୍ ଆବାଉଟ 5:15 PM ଆମର ଜଣେ ଡକ୍ଟର ଯିଏକି ବିଶ୍ୱରଞ୍ଜନ ସାହୁ ଗାଇନିକ୍ ଡକ୍ଟର, ସିଏ ମେଡ଼ିକାଲରୁ ଆମର ତାଙ୍କର ଯେଉଁ କଲେଜ କ୍ୟାମ୍ପସ୍ ଯେଉଁ ରହିଛି, ଯେଉଁଠି ସ୍କ୍ୱାଡ୍ରେ ରହିଛି, ସେଠି ଯେତେବେଳେ ଯାଉଥିଲେ ମୋଟରସାଇକେଲ ତାଙ୍କ ଜଣେ ସାଙ୍ଗ ସହିତ, ଦୁଇ ଜଣ ଏକ୍ୟୁଜ୍ ଆମର ଯେଉଁ ଗ୍ରିଡ଼୍ ପାଖରେ ଯେଉଁ ଅଛି ଗ୍ୟାରେଜ୍, ସେଇ ପାଖରେ ଜବରଦସ୍ତି ତାଙ୍କୁ ଅଟକେଇକିରି ଗାଳି ଗୁଲଜ କରିକିରି ତାଙ୍କୁ ଉପରେ ମୁଠି ସହିତ ଯେଉଁ ଅଛି ଆମର ମୁଠିରେ ତାଙ୍କୁ ମାଡ଼ ମାରିଥିଲେ, ଯଦ୍ୱାରା ତାଙ୍କର ମଲ୍ଟିପୁଲ ଇଞ୍ଜୁରି ହୋଇଥିଲା ଏବଂ ସିଏ ତାଙ୍କୁ ଆଡ଼ମିଟ୍ କରାହୋଇଥିଲା ହସ୍ପିଟାଲରେ। ଏବଂ ସେଇ ତାଙ୍କର ଯେଉଁ ଆମର ରହିଛନ୍ତି ସୁପରିନଟେଣ୍ଡେଣ୍ଟ ମାନସୀ ପଣ୍ଡା, ଡକ୍ଟର ମାନସୀ ପଣ୍ଡା, ତାଙ୍କର ରିପୋର୍ଟ ଆଧାରରେ ଆମର ଗୋଟେ ଟାଉନ୍ ଥାନାରେ କେସ୍ ହୋଇଥିଲା, କେସ୍ ନମ୍ବର 740/2023। ସେଥିରେ 341/294/323/324/307/34 IPC ଆଉ ଯେଉଁ ରହିଛି 3 ମେଡ଼ିକାଲ ସର୍ଭିସ ପର୍ସନ୍ସ ଆଣ୍ଡ ମେଡ଼ିକାଲ ସର୍ଭିସ ଯେଉଁ ରହିଛି ସର୍ଭିସ ଇନଷ୍ଟିଚ୍ୟୁସନ୍ ପ୍ରିଭେନ୍ସନ୍ ଅଫ୍ ଭାଓଲେନ୍ସ ଆଣ୍ଡ ଡ୍ୟାମେଜ୍ ପ୍ରପର୍ଟି ଆକ୍ଟ, ସେଇ ଆଧାରରେ ଗୋଟେ କେସ୍ ହୋଇଥିଲା। ଏବଂ କେସ୍ ହେଲା ପରେ SP ବଲାଙ୍ଗୀର ସାହେବ ଆମର ସେଇ କେସ୍ଟାକୁ ଅତି ଗୁରୁତ୍ୱର ସହିତ ନେଇଥିଲେ ଏବଂ ସାଙ୍ଗେ ସାଙ୍ଗେ ଆମର ଗୋଟେ ମଲ୍ଟିପୁଲ ଟିମ୍ ଫର୍ମେସନ୍ ହୋଇଥିଲା। ଟିମ୍ ଫର୍ମେସନ୍ ହୋଇକରି ICଙ୍କ ନେତୃତ୍ୱରେ ଟାଉନ୍ ଆଇସି, ଏବଂ ସେଥିରେ ଯେଉଁ କଲାପରେ ଆମର ସାଙ୍ଗେ ସାଙ୍ଗେ ସେ ରାତି ସାରା ଏବଂ ଖୋଜାଖୋଜି କରାହୋଇଥିଲା। ଏବଂ ସେଥିରେ ଆମେ ଯେଉଁ ରହିଛି ଅନ୍ୟ ଜିଲ୍ଲାମାନଙ୍କରେ ସେମାନେ ଯେହେତୁ ଏସ୍କେପ୍ କରିବାର ଚାନ୍ସ ଥିଲା, ତ ଯେଉଁ ଆମର କନ୍ଧମାଳ ଜିଲ୍ଲା, ବୌଦ୍ଧ, ସୋନପୁର ଏସବୁ ଆମର ଦିଆହେଇଥିଲା, ସମ୍ବଲପୁର ସମସ୍ତଙ୍କୁ ଇଣ୍ଟିମେସନ୍ ଦିଆହେଇଥିଲା। ଏବଂ ସେଇଥିରେ ଏବଂ ତାଙ୍କର ଯେଉଁ ଆମେ ବାହାର କରିଥିଲୁ ତା'ର ଯେଉଁ ରିଲେଟିଭ୍ ଘର କେଉଁଠି ଅଛି, ସେଥିରେ ଗୋଛାପଡ଼ା ଗୋଟେ ତା'ର ମାମୁଁ ଘର ଥିଲା, ତ ସେଥିରେ ମାମୁଁ ଘର ତା'ର ନିଜ ଘର ଯେଉଁଟା ଅଛି ଚକମା ବିନିକା ଥାନା ଏବଂ ତା'ର ଶ୍ୱଶୁର ଘର ତରଭା ବିଭିନ୍ନ ଜାଗାରେ ଆମର ସେଇ ରାତିରେ ରେଡ଼୍ ହୋଇଥିଲା। ଏବଂ ଆର ଦିନ ସକାଳେ ଆମର ଯେଉଁ ଗୋଛାପଡ଼ା ପୋଲିସ ଯେଉଁ ଅଛନ୍ତି ଆମର କନ୍ଧମାଳ ଜିଲ୍ଲା, ସେମାନେ ତାଙ୍କୁ ଆପ୍ରିହେଣ୍ଡ କରିଥିଲେ, ସେଥିରେ ଫେରାର ମାରୁଥିଲେ। ଏବଂ ଏଥିରେ ଆମର ଯେଉଁ ରହିଛି CCTV ଫୁଟେଜ୍ ଆମର ଯେଉଁ ଟାଉନ୍ ଆମର ବଲାଙ୍ଗୀର ଟାଉନ୍ରେ, ସେଇଟା ଆମକୁ ବହୁତ ଗୁଡ଼ିଏ ସାହାଯ୍ୟ କରି ସେଥିରୁ ସାହାଯ୍ୟ ହୋଇଥିଲା। ଏବଂ ଆମର ସାଇବର ସେଲ୍ ଯେଉଁ ଅଛି, ସାଇବର ସେଲ୍ର ଆମର ସହାୟତା ନିଆଯାଇଥିଲା ଏବଂ ସେଥିରୁ ଏମାନଙ୍କର ଡିଟେକ୍ଟ କରାହୋଇଥିଲା ଯେ କେଉଁ ପଟେ ଯାଉଛନ୍ତି। ଏବଂ ଶେଷରେ ଆମର ଗୋଛାପଡ଼ା ଥାନା କନ୍ଧମାଳ ସେଠି ଆମେ ଧରିଥିଲୁ, ଆପ୍ରିହେଣ୍ଡ କରାହୋଇଥିଲା। ଏଥିରେ ଆମର ଅନ୍ୟମାନେ ଯେଉଁମାନେ ଟିମ୍ରେ ଥିଲେ ଆମର ଇଏରେ, ଆମର ICଟାଉନ୍, ଆମର ଆଡ଼ିସନାଲ ICC, ସଦର PS ର ICC, ଉଇତଲା ICC, ଆମର SI ବାରିକ, SI ଦେହୁରୀ ଏବଂ ଅନ୍ୟମାନେ ଯେଉଁମାନେ ଅଛନ୍ତି, ଏମାନେ ସବୁ କଠିନ ପରିଶ୍ରମ ବି କରିଥିଲେ। ଏବଂ ଯେହେତୁ ମେଡ଼ିକାଲ ଷ୍ଟୁଡ଼େଣ୍ଟ ଥିଲା ଏବଂ ସେମାନେ ସେଇଥିପାଇଁ ବିକ୍ଷୋଭ ବି କରିଥିଲେ, ତ ସେଇଟା ଆମେ ସିରିୟସ୍ଲି ସାବନ SP ବଲାଙ୍ଗୀର ସାବନ ନେଇଥିଲେ। ଏବଂ ପରିଶେଷରେ ଆମର ସବୁ ଦୁଇ ଜଣ ଏକ୍ୟୁଜ୍ ଯେଉଁମାନେ ଅଛନ୍ତି ତାଙ୍କୁ ଧରାହୋଇକରି ଆଜି ଫରୱାର୍ଡ଼ ହେବେ। ସେଥିରେ ଅଛି ଯେ ଗାଇନିକ୍ ଡକ୍ଟର, ସେ ତାଙ୍କର ତା ୱାଇଫ୍କୁ ସେ ଚେକଅପ୍ କରିବା ପାଇଁ ନେଇଥିଲେ ଏବଂ ସେଇଠି ସିଏ ଯେଉଁ ଏଲିଗେସନ୍ ମାନେ ଇଏ କରିଥିଲା ଯେ ତାଙ୍କର ତାଙ୍କୁ ମିସ୍ବିହେଭ୍ କରିଥିଲା ବୋଲିକରି, ତ ସେଇଥିରେ ସେଇଥିପାଇଁ ସେ ତାକୁ ପିଟିଛି ବୋଲି କହୁଛି। କିନ୍ତୁ ଗାଇନିକ୍ ଡକ୍ଟର ଯେଉଁଟା ଅଛନ୍ତି ସେ ତ ସେଗୁଡ଼ାକ ତାଙ୍କର ପାର୍ଟ ଆଣ୍ଡ ପାର୍ସଲ ରହିଛି ସେଟା ଡକ୍ଟର ଟ୍ରିଟମେଣ୍ଟର, ତ ବର୍ତ୍ତମାନ ସେଟା ସେଇ ହଁ ସେ ଗୋଟେ ତାଙ୍କର ଗୋଟେ ରିପୋର୍ଟ ସେ ଦେଇଛନ୍ତି ଯେଉଁଟା ଆମେ ସେଟା ବି ରେଜିଷ୍ଟ୍ରେସନ୍ ହେଇଛି। କିନ୍ତୁ ଯେହେତୁ ଗାଇନିକ୍ ଇଏରେ ଅଛି, ତଥାପି ଆମେ ଇନକ୍ୱାରି ପାଇଁ ବି ଆମେ ତାଙ୍କର ଲେଖିବୁ, ଆମର ତାଙ୍କର ଯେଉଁ ସୁପରିନଟେଣ୍ଡେଣ୍ଟ ରହିଛନ୍ତି ଟିମ୍। କିନ୍ତୁ ଯେତେବେଳେ ବି ଟ୍ରିଟମେଣ୍ଟ ହେଲା ସେତେବେଳେ ସେଇ ଡକ୍ଟର ବି ଥିଲେ, ଲେଡ଼ି ଡକ୍ଟର ମାନେ ଲେଡ଼ି ଷ୍ଟାଫ୍ ବି ଥିଲେ, ଲେଡ଼ି ଡକ୍ଟର ବି ଥିଲେ ଏବଂ ସମସ୍ତେ ଥିଲେ, ସେ ତାଙ୍କ ପ୍ରେଜେନ୍ସରେ ହିଁ ହେଇଛି। ଦେଖନ୍ତୁ ବିଭିନ୍ନ ଲୋକଙ୍କର ବିଭିନ୍ନ ମାଇଣ୍ଡ ସେଟଅପ୍ ରହିଛି, କିଏ ଡକ୍ଟର ଯେଉଁଟା ଏକ୍ଜାମିନେସନ୍ ରହିଛି ଡକ୍ଟରଙ୍କର, ସେ ତ ନିଶ୍ଚିତ ଭାବରେ ସେଇଟା ସେମାନେ ଏକ୍ଜାମିନ୍ ଯେଉଁ ଯାହା ରୋଗ ଥିବ କି ଯାହା ଯେଉଁ ପ୍ରୋବ୍ଲେମ୍ ପାଇଁ ଯାଇଥିବେ ସେଟା ତ ଏକ୍ଜାମିନ୍ କରିବେ, ତ କାହାର ମେଣ୍ଟାଲିଟି କାହାର କେମିତି ରହୁଛି ସେଇ ପ୍ରକାର ରହୁଛି। ଯେଉଁ ଦୁଇ ଜଣ ଏକ୍ୟୁଜ୍କୁ ଧରା ହେଇଛି ଏମାନେ ପୂର୍ବରୁ ଆମର ଯେଉଁ 2019 ଗୋଟେ ଡକାୟତି ହେଇଥିଲା, ଯେଉଁ ରାଧାରାଣୀ ପଡ଼ାରେ ସ୍ପ୍ରେ ମାରିକି ନେଇଥିଲେ, ପ୍ରାୟ 9 ଲକ୍ଷ ଟଙ୍କା ଲୁଟି ନେଇଥିଲେ, ସେଇଥିରେ ଏଇ ଦୁଇ ଜଣ ଯାକ ସମୀର ଯେଉଁ ଦୁଇ ଜଣ ଏକ୍ୟୁଜ୍ ଅଛନ୍ତି
ସମୀର ବଡ଼ମାଲି, ଯେଉଁ ଆମର କଲେଜ ଛକର, ଏବଂ ଲିପୁନ ଏଲଏସ୍ ରାଜୁ ସାହୁ ଶାନ୍ତିପଡ଼ାର। ଏଇ ଦୁଇ ଜଣ ଆଗରୁ ବି ଆରେଷ୍ଟ ହେଇକରି ଫର୍ୱାର୍ଡ଼ ହେଇଥିଲେ ଏବଂ ଦେଖନ୍ତୁ ସେଇଟା ତ ଆମେ ନିଶ୍ଚିତ ଭାବରେ ଲେଖିକି ତାଙ୍କର ଯେଉଁ ଅଛନ୍ତି ସୁପରିଟେଣ୍ଡେଣ୍ଟ ଅଛନ୍ତି ତାଙ୍କୁ ଆମେ ଲେଖିକି ଦେବୁ, ସେ ଇନକ୍ୱାରି କରିକି ଯାହା ଦେବେ ସେଥିରେ ଆମେ ଦେଖୁଛୁ। ଆମେ ଯାହା ଯେଉଁଟା ତାର ହେଇପାରିବ ପ୍ରୋଭିଜନ ଯାହା ଅଛି ଆମେ ସେଇଟା ଇନକ୍ୱାରି କରୁଛୁ, ଏବଂ ଇନକ୍ୱାରି କଲାପରେ ଆପଣଙ୍କୁ